আমার পটি ইটা নগর দিসপুর পাটনা রায়পুর। ଅସମ୍ଭବ ଯେବେ ସମ୍ଭବ ହୁଏ ସେବେ ସାମ୍ନାକୁ ଆସନ୍ତି 4 ବର୍ଷର ଝିଅ। କମ୍ ବୟସରୁ ଅଦ୍ଭୁତ ଜ୍ଞାନ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ମାତ୍ର 4 ବର୍ଷର ଝିଅ। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ୍ ଅନ୍ତର୍ଗତ ବାସୁଦେବପୁର ଗାଁର ଅଶୋକ କୁମାର ବେହେରାଙ୍କ ଝିଅ ସାଇଶ୍ରୀ ବେହେରାଙ୍କ କଥା। ତୁଳସୀ ଦୁଇପତ୍ରରୁ ବାସିବା ଭଳି ପିଲାଦିନୁ ପ୍ରତ୍ୟେକ କଥା ସହ ଟିଭିରେ ପ୍ରସାରଣ ହେଉଥିବା ଜ୍ଞାନଭିତ୍ତିକ କାର୍ଯ୍ୟକ୍ରମକୁ ବି ଅମୂଳ ଚୂଳ ମନେ ରଖିପାରୁଥିଲେ ସାଇଶ୍ରୀ। ରାଜ୍ୟ ରାଜଧାନୀ ଜିଲ୍ଲା ସାଗର ମହାସାଗର ଆଦି ସମସ୍ତ ବିଷୟରେ ନିର୍ଭୁଲ ଭାବରେ କହିପାରନ୍ତି ସାଇଶ୍ରୀ। ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ପ୍ରଥମେ ବିଶେଷ କରି ମୋ ଝିଅର ତାର ସଫଳତା ନେଇ ଆମେ ପରିବାରର ସମସ୍ତେ ବହୁତ ଖୁସି ଅଛୁ। ତାର ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ଦ୍ୱାରା ଆମେ ସମସ୍ତେ ଗର୍ବିତ। ଆମ ପରିବାର ପାଇଁ ସିଏ ଗୋଟେ ଭଗବାନଙ୍କର ଗିଫ୍ଟ ବୋଲି ଆମେ ଭାବି ନେଇଛୁ। ଆଉ ତାର ଯେ ଏଇ ଯେ ସଫଳତା, ସିଏ 1 ବର୍ଷ 3 ମାସରୁ ତାର ଯେ ସବୁ ପ୍ରତ୍ୟେକ ଜିନିଷକୁ ମନେ ରଖିବା, ତାର ଯେ ସେ ଯେ ଯାହା କହିଲେ ସେଇଟା ଗୋଟେ ଗ୍ରହଣ କରିନେବା, ସେଇଟା ହିଁ ଆମକୁ ଆଗକୁ ନେବା ପାଇଁ ପ୍ରେରଣା ଦେଇଛି। ଆମର ତ ଲକ୍ଷ୍ୟ ଅଛି ଯେ ସିଏ ଜଣେ ଭଲ ଗୁଡ୍ IAS ଅଫିସର ହେବା ପାଇଁ। ତାର ବି ସିଏ ବି 2 ବର୍ଷ ସମୟରୁ ତାର ବି ମାନେ ତାର ନିଜ ଭିତରେ ଲକ୍ଷ୍ୟ ଅଛି ସିଏ ବି ଜଣେ IAS ହେବା ପାଇଁ, ଭଲ IAS ହେବା ପାଇଁ। ଦେଖାଯାଉ, ସେତେ ଭଗବାନଙ୍କର ଇଚ୍ଛା ଯାହା ହେଇପାରିବ। ଫାର୍ଷ୍ଟ ତ ବହୁତ ଖୁସି ଲାଗୁଛି ଯେ ମୋ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେ ଆଜ୍ଞା ଛୋଟବେଳୁ ବି ତା'ର ବହୁତ ଆଗ୍ରହ ଥିଲା ପାଠ ପଢ଼ିବାରେ, ଯାହା ବି ମୁଁ ଫଟୋ କହୁଥିଲି ସେ ତାକୁ ମନେ ରଖିଦେଉଥିଲା। ଏମିତି ଗୋଟେ ଦିନ ଗୋଟେ ଦୁଇଟା ବି ସେ ମନେ ରଖିଲା ଛୁଆଟା ବେଳୁ। ତା'ପରେ ମୋର ବି ଆଗ୍ରହ ହେଲା କି ନା ମୋ ଝିଅକୁ ମୁଁ ଆହୁରି ଶିଖେଇବାର ଅଛି, ଶିଖିଲା ଶେଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି। ଏସିଆ ବୁକ୍ ଅଫ୍ ରେକର୍ଡ଼ ବି ପ୍ରିପେୟାର କରୁଛି ଦେବା ପାଇଁ, ଆଶା ଅଛି ସେଥିରେ ବି ସେ ପାଇବ। ମୋ ପାଇଁ ସେ ଗୋଟେ ରେସ୍ପନ୍ସିବିଲିଟି ଆହୁରି ବଢ଼ିଲା କି ମୁଁ ଆହୁରି ତାକୁ ତା ପିଛାରେ ପରିଶ୍ରମ କରି ତାକୁ ଆହୁରି ଉପରକୁ ନେବାର ଅଛି। ଅଦ୍ଭୁତ ଜ୍ଞାନର ଅଧିକାରିଣୀ କୁନି ଝିଅ ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କ ପିତାମାତା ଝିଅକୁ ଜିଲ୍ଲାପାଳ କରିବା ପାଇଁ ଆଶା ରଖିଛନ୍ତି। ଝିଅର ସଫଳତାରେ ସାଇଶ୍ରୀଙ୍କ ପରିବାର ଖୁସି ଥିବା ବେଳେ ଏହା ଆମ ରାଜ୍ୟ ଓଡ଼ିଶା ପାଇଁ ମଧ୍ୟ ଗୌରବର ବିଷୟ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।